ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େ। ରଥ ଦେ ଗଡ଼େ, ଚକ ଦେ ଚଢ଼େ, ରଥ ଦେ ଗଡ଼େ, ଚକ ଦେ ଚଢ଼େ। ସମସ୍ତଙ୍କୁ ମୋର ବାହୁଡ଼ା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଆଜି ଶ୍ରୀମନ୍ଦିରକୁ ଫେରୁଛନ୍ତି, ତ ସମସ୍ତଙ୍କ ଆଜି ଦିନଟା ପୁରୀରେ ତ ଖାସ କରି ବହୁତ ମାନେ ବାତାବରଣଟା ବହୁତ ହି ଭଲ। କାଶ ଆଉ ଥରେ ପୁରୀ ଯିବାର ସୁଯୋଗ ମିଳିଥାନ୍ତା, କିନ୍ତୁ ଠାକୁରଙ୍କର ଡୋରି ଲାଗିପାରିଲାନି, ଯାଇ ହେଲାନି। କିନ୍ତୁ ପୁରୀ ଯାଇଥିଲି ରଥଯାତ୍ରା 2 ଦିନ ପରେ ମୁଁ ଯାଇଥିଲି। ଠାକୁରଙ୍କ ଦର୍ଶନ ସେତିକି ହେଇଛି, ସେତିକି ମୋ ପାଇଁକା ଅହୋଭାଗ୍ୟ। ଆଉ ଯେବେ ଠାକୁରଙ୍କ ଡୋରି ଲାଗିଯିବ, କିନ୍ତୁ ଠାକୁର ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଲା ପରେ ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବି ନିଶ୍ଚୟ। ବେଳେବେଳେ ଆମେ ଯାହା ପ୍ଲାନିଂ କରିଥାଉ କି ଏଇଟା କରିବୁ କି ସେଇଟା କରିବୁ କାଲି ସକାଳେ, ଯେହେତୁ ଆମେ ଗୃହିଣୀ, ତ ଆମର କାମରେ ଆମେ ପ୍ଲାନିଂ କରିକି କଲେ ହିଁ ସେଇଟା କାମ ସୁରୁଖୁରୁରେ ହେଇଥାଏ। ସେଭଳିଆ କାଲି ବାହୁଡ଼ା ସକାଶେ ମୁଁ ପ୍ଲାନିଂ କରିଥିଲି ଯେ କାଲି ସକାଳେ ଅରୁଆ ଭାତ, ଡାଲମା କରିବି କି ଯାହା ବି ଆଇଟମ୍ କରିବି ବୋଲି ଭାବିଥିଲି। କିନ୍ତୁ ସକାଳୁ ପୁରା ଅପୋଜିଟ୍ ହେଇଗଲା। ଏଇ ଯେଉଁ ବର୍ଷା ପାଗକୁ ଇଆଡ଼େ ଦେହଟା ପୁରା ମାନେ ପୁରା ଅଳସୁଆ ଭଳିଆ ଲାଗୁଥିଲା, କିଛି ବି କରିବାକୁ ଇଚ୍ଛା ହେଉନଥିଲା। ଆଉ କାଲିର ପଖାଳ ଭାତ ବି ଗୁଡ଼ା ଏତେ ଗୁଡ଼ା ବଞ୍ଚି ଯାଇଥିଲା, ତ ବାଧ୍ୟ ହେଇକି ମୁଁ କିଛି ଆଉ ଆଇଟମ୍ ମୋର ପୁରା ପ୍ଲାନିଂ ଚେଞ୍ଜ। ପଖାଳ ଭାତ ଥିଲା ତ ଭଜା କରିଦେଲି, ଛୁଇଁ ଆଳୁ ଭଜା କରିକି ଆଜି ଦିନଟି ଯେମିତି ହଉ ଆଜି ଦିନଟି ଆଡ଼ଜଷ୍ଟ ହେଇଯିବ। ବେଳେବେଳେ ଏମିତି ଆଡ଼ଜଷ୍ଟ କରିକି ଖାଇକି ଚଳେଇଦେବା କଥା। ଏଇ ହିଁ ଜୀବନ, ଆଉ କ'ଣ କରିବା? ତ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସମସ୍ତେ ପୁରୀ ଯାଇଥିବେ ବୋଲି କିଛି ମାନେ ନାହିଁ। ପୁରୀ ନ ଯାଇପାରିଲେ ବି ଆମର ଆଖପାଖରେ ବି ରଥ ପ୍ରଭୁଙ୍କର ଚାଲୁଛି, ଯାଇକି ଦର୍ଶନ କରିକି ଆସନ୍ତୁ। ବାସ୍, ଦିନଟି ସମସ୍ତଙ୍କର ଭଲରେ ସୁଖମୟ ଓ ଶୁଭମୟ ହେଉ। ଜୟ ଜଗନ୍ନାଥ।